ଆଜି ଏ ଟୁପୁରୁ ଟୁପୁରୁ ବର୍ଷାରେ କାହିଁକି କେଜାଣି ସ୍କୁଲ ବେଳର ଦୁଷ୍ଟାମୀ ଗୁଡାକ ମନେ ପଡ଼ିଯାଉଛି। ସେ କାଗଜ ଟଙ୍କା ବସେଇବା ହଉ କି ଝିଅମାନଙ୍କୁ ଗୋଲ କରିକି କାଗଜ ଫୋପାଡ଼ିବା ହଉ, ଗଣେଶ ପୂଜା ଚାନ୍ଦାକୁ ଚୋରେଇ ନେବାଟା ହଉ କି ଝିଅମାନଙ୍କ ଟିଫିନକୁ ଚୋରେଇକି ଖାଇବାଟା ବି ହଉ, ବେଶୀ ତ ମନେ ପଡ଼ୁଛି ସୋନାଲି, ଯାହାକୁ ମୁଁ ଛୋଟବେଳୁ ଭଲ ପାଉଥିଲି। ଆଉ ତାକୁ ମୁଁ ଯୋଉଦିନ ପ୍ରପୋଜ୍ କରିଥିଲି ସେ ମତେ କହିଥିଲା, ଯାବେ କୁକୁର ମୋ ବାପାକୁ ଡାକି ଆଣିବି। ବହେ ଛେଚିଲେ ଭୁଲି ଗଲି।